ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ। ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ ଗୃହରେ ପାରିତ ହେଲା ବିଲ୍। ଚାରିଦିନ ଆଲୋଚନା ପରେ ବିଲ୍ ପାରିତ। କଳା ବିଲ୍ କହି ବିରୋଧ କଲା କଂଗ୍ରେସ। ଆଲୋଚନାରେ ଭାଗ ନେଲାନି ବିଜେପି। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ କମୁନି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପୁଣି 16 ମୁଣ୍ଟ ନେଲା ମହାମାରୀ। 30 ଜିଲ୍ଲାରୁ ଆଜି 2673 ପଜିଟିଭ ଚିହ୍ନଟ। ସର୍ବାଧିକ ଖୋର୍ଦ୍ଧାରୁ 448 ସଂକ୍ରମିତ। କୋଇଲା ଦୁର୍ନୀତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟ ଦୋଷୀ ସାବ୍ୟସ୍ତ। ରାୟ ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। କୋଇଲା ମନ୍ତ୍ରଣାଳୟ ଦୁଇ ଅଧିକାରୀଙ୍କ ମଧ୍ୟ ଦୋଷୀ ସାବ୍ୟସ୍ତ। ଅକ୍ଟୋବର 14 ପରବର୍ତ୍ତୀ ଶୁଣାଣି। ବ୍ରହ୍ମପୁରରେ ସାର୍ବଜନୀନ ଦୁର୍ଗାପୂଜା ପାଇଁ ଗାଇଡ୍ଲାଇନ୍ ଜାରି। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପାଇଁ ମାଜିଷ୍ଟ୍ରେଟ୍ଙ୍କ ଅନୁମତି ଲୋଡ଼ା। ତିନି ଦିଗରୁ ଆବୃତ ରହିବ ମଣ୍ଡପ ଓ ଭକ୍ତଙ୍କ ସାଧାରଣ ଦର୍ଶନ ମନା। ପୁରୀ ଶ୍ରୀମନ୍ଦିର ଖୋଲିବାକୁ ଦାବି। ସିଂହଦ୍ୱାର ସମ୍ମୁଖରେ ଧାରଣାରେ ବସିଲେ ପୂର୍ବତନ ସୁଆର ମହାସୁଆର ନିଯୋଗ ସଭାପତି। ଚାରିଦୁଆରରେ ଟ୍ରାକ୍ଟର ନିୟୋଜିତ କରି 50 ଜଣ ଲେଖାଏଁ ଭକ୍ତଙ୍କୁ ଛାଡ଼ିବାକୁ ଦାବି। ଏବଂ ନଅରେ ଆଉ ଏକ ଲଘୁଚାପ। 11-13 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଏପଟେ ଲଗାଣ ବର୍ଷାରେ ଭିଜୁଛି ରାଜ୍ୟ। ଆହୁରି 2 ଦିନ ବର୍ଷା ଆଶଙ୍କା।